ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଏସ୍ ଓ ଏଫ୍ଏସ୍ ଓଟାସ୍ ଓ ପି ଏସ୍ ବର୍ଗର ପ୍ରାୟ ତିନିଶହ ଅଶୀ ଜଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ବାଣ୍ଟିବେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିବ ଚତୁର୍ଥ ଲହର କହିଲା ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ଓଏସ୍ଏସ୍ସି ପକ୍ଷରୁ ବାହାରିଲା ଶହେ ସତାନବେଟି ପଦବୀ ଏଗାର ପ୍ରକାର ପଦବୀରେ ମିଳିବ ନିଯୁକ୍ତି ନଡ୍ଡାଙ୍କ ପରେ କିଏ ହେବ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ ଆଗରେ ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କ ନାମ ରାସନ କାର୍ଡ଼ ଧରି ପାଇବେ ପ୍ରୋଟିନ୍ ଯୁକ୍ତ ଚାଉଳ ମିଲ୍ରେ ଲାଗିବ ବେଣ୍ଡିଂ ମେସିନ୍ ଏଫ୍ସିଆଇର ଚିଠି ତ୍ରିପୁରାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ଘରେ ଉପରକୁ ପଥର ମାଡ଼ ରାହୁଲ ଜଣେ ଯୋଦ୍ଧା କହିଲେ ପ୍ରିୟଙ୍କା ଗାନ୍ଧୀ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ସରକାର ଦାୟୀ ନୁହନ୍ତି କୋର୍ଟ କ୍ରମାଗତ ଦୁଇ ଦିନ ଲାଗି ଦଲାଲ ଷ୍ଟ୍ରିଟ୍ରେ ଉତ୍ସାହ ପରିଲକ୍ଷିତ ହୋଇଛି ସେୟାର ମାର୍କେଟ ମୁମ୍ବାଇ ଆଧାର ଠିକଣା ଅନଲାଇନ୍ରେ ଅପଡ଼େଟ୍ କରିହେବ ପରିବାର ମୁଖ୍ୟଙ୍କ ଅନୁମତି ଦରକାର ଅଗ୍ନିବୀରୀଙ୍କୁ ଅବସର ଦେବାକୁ ସମସ୍ତ ରାଜ୍ୟ ସରକାର ଓ ଘରୋଇ କ୍ଷେତ୍ରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅପିଲ୍ ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ ବଡ଼ ଧରଣର ଖର୍ଚ୍ଚକାଟ ଘୋଷଣା କଲେ ସରକାର ପାକିସ୍ତାନରେ ବିଦ୍ୟୁତ୍ ସଙ୍କଟ ସନ୍ଧ୍ୟାରୁ দোকান বজার বন্ধ করা নির্দেশ হনি ট্রাপ লাগে অভিনেত্রী উপযোগ করু পানা রিপোর্ট যুদ্ধ করা বাধ্য কে আমি ছাড়বু না কেনাথ সিং প্রতিরক্ষা মন্ত্রী গাঙ্গুী দিল্লি ক্যাপিটালস ক্রিকেট নির্দেশক হবে। শ্রীলঙ্কা বিপক্ষে দুই রনলে ভারতের রোমাঞ্চকর বিজয়